ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କରୋନା ପରେ ଆମେ କହିପାରିବା ବହୁତ ବଡ଼ ଦୁଃଖଦ ସମୟ ପୁଣି ଗୋଟେ ପୃଥିବୀ ପାଇଁ ଆକ୍ଚୁଆଲି ମାଡ଼ି ଆସିଛି। ଆମେ କହିପାରିବା ଗରମରୁ ଅତ୍ୟଧିକ ଗରମ, ଆପଣ ବି ଜାଣିପାରୁଥିବେ କିଛି ଦିନ ପୂର୍ବରୁ କୋଭଳିଆ ଭାବରେ ହିଟ୍ ୱେଭ୍ ଆକ୍ଚୁଆଲି ପୁରା ବିଶ୍ୱରେ ଗୋଟେ ପ୍ରକାର କାୟା ବିସ୍ତାର କରିଛି, ଯାହାଫଳରେ କି ଆମେ କରିପାରିବା କହିପାରିବା ଇଏ କେବଳ ଚାରିଦିନ ଡାଟା କହୁଛି, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଏଇ ଚାରିଦିନ ଭିତରେ ଆକ୍ଚୁଆଲି 130 ମୃତ। ନିଶ୍ଚିତ ଭାବରେ ଯଦି ଡାଟାକୁ ଆମେ ତା ପୂର୍ବ ଡାଟା ମିଶାଇବା କିମ୍ବା ପର ଡାଟା ମିଶାଇବା, ଡେଫିନେଟଲି ତାଠାରୁ ଇନକ୍ରିଜ୍ କରିବ। ଦେଖିପାରୁଥିବେ ହିନ୍ଦୁସ୍ତାନ ଟାଇମ୍ସର ଆର୍ଟିକିଲ, ଓଭର 130 ଡେଡ୍ ଇନ୍ କାନାଡ଼ା ରିଲ୍ସ ଓଭର ଦ ରେକର୍ଡ ବ୍ରେକିଂ ଟେମ୍ପରେଚର। ଦେଖନ୍ତୁ, ଯଦି ଭାରତ କଥା କୁହାଇଥାନ୍ତା ଏଇଟା ଆକ୍ଚୁଆଲି ଗୋଟେ ପ୍ରକାର ପସିବୁଲ୍ ହୋଇପାରିଥାନ୍ତା କି ଭାରତର ସବୁବେଳେ ଟେମ୍ପରେଚର ନୋ ଡାଉଟ୍ ଗରମ ଦିନ ଆସିଲେ 30-40 ଡିଗ୍ରୀ ହୋଇଯାଏ ପ୍ରାୟ ଜାଗାରେ। ବଟ୍ ଏଇଠି ଆମେ ଯଦି କାନାଡ଼ା କଥା କହିବୁ, କାନାଡ଼ାର ଲୋକେସନ୍ ଦେଖୁଥିବେ ଆମେ କହିପାରିବା ପୋଲାର ରିଜନ୍ ପାଖାପାଖି, ଏଇଟା ଦେଖୁଥିବେ ଆପଣ ଆର୍କଟିକ୍ ସର୍କଲ୍, ଏଇଟା USA, ଏଇଟା କାନାଡ଼ା, ହାୟର ଲାଟିଚ୍ୟୁଡ଼ରେ ରିଜନ୍ ଇନ୍ ଦ ସେନ୍ସ ପୁଲ ଆଡ଼ିକି ଏ ଆର ଏରିଆ ରହୁଛି। ଯଦି ପୁଲାର ରିଜନ୍ ପାଖାପାଖିରେ ଏଇ ଏରିଆ ରହୁଛି ତାହେଲେ ସେଠି ଯଦି ଟେମ୍ପରେଚର ଆମେ କହିପାରିବା ବର୍ତ୍ତମାନ ଯେଉଁ ଆକ୍ଚୁଆଲି 50 ଡିଗ୍ରୀ ଧରିଯାଇଛି, ଠିକ୍ ଶୁଣୁଛନ୍ତି, ଟେମ୍ପରେଚର 50, ଯେଉଁଟାକି ଭାରତରେ ବି ଯେଉଁ ଜାଗାରେ ଟେମ୍ପରେଚର 50 ଡିଗ୍ରୀ ଧରିବ ନିଶ୍ଚିତ ଭାବରେ ଗୋଟେ ଭାରତ ପାଇଁ କ'ଣ ରହିବ, ଗୋଟେ ମାନେ କନ୍ସର୍ଣ୍ଣ ଜିନିଷ ରହିବ। ତେଣୁ ସେଇ ଟେମ୍ପରେଚର ଯଦି କାନାଡ଼ା ଭିତରେ କେଉଁଠି ନା କେଉଁଠି ଆସୁଛି, ଡେଫିନେଟଲି ଗୋଟେ ପୁରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ସିଚୁଏସନ୍ ରହିଛି, ଆମେ କହିପାରିବା ପ୍ୟାରିସ୍ ଏଗ୍ରିମେଣ୍ଟ ଯେଉଁ ହୋଇଥିଲା ସେଥିରେ ଯେଉଁ କୁହାଯାଇଥିଲା କି କ୍ଲାଇମେଟ୍କୁ କଣ୍ଟ୍ରୋଲ କରାଯିବ କିମ୍ବା କାର୍ବନ୍ ଡାଇଅକ୍ସାଇଡ଼ କମ୍ କରାଯିବ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ ସମୟ ଆସିଯାଇଛି। ଯଦି ଆମେ କହିପାରିବା କାର୍ବନ୍ ଡାଇଅକ୍ସାଇଡ଼କୁ କଣ୍ଟ୍ରୋଲ ନ କରିବା, ନିୟର୍ ଫ୍ୟୁଚର୍ରେ ଆମେ ବହୁତ ଆମେ କ'ଣ ପୁରା ପୋଲାର ରିଜନ୍ରେ ହିଁ, ଏଇଟା ତ ଆକ୍ଚୁଆଲି ଆମେ କହିପାରିବା ହିଟ୍ ୱେଭ୍, ଯଦି ଆଇସ୍ ମେଲ୍ଟ ହେବ ଆର୍କଟିକ୍ ହୋଇଗଲା ପ୍ଲସ୍ ଆଟଲାଣ୍ଟିକ୍ ହୋଇଗଲା, ନିଶ୍ଚିତ ଭାବରେ ଗୋଟେ ବିଗେଷ୍ଟ କନ୍ସର୍ନ ରହିବ। ଯଦି ଭାରତ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ଆକ୍ଚୁଆଲି କାନାଡ଼ାକୁ ଗୋଟେ ପଞ୍ଜାବ ନେସନ୍ ବୋଲି କୁହାଯାଏ, କାରଣ 2% ପାଖାପାଖି ଭାରତୀୟ ଆକ୍ଚୁଆଲି ସେଇଠି ଯାଇକି ଅଛନ୍ତି କାନାଡ଼ାରେ। ଆମେ କହିପାରିବା ବଡ଼ ବଡ଼ ବିଜନେସ୍ ହୋଇଗଲା, ପଲିଟିସିଆନ୍ ହୋଇଗଲା, କ୍ୟାବିନେଟ୍ ମନ୍ତ୍ରୀ ହୋଇଗଲା, ଇଭେନ୍ ଆକ୍ଚୁଆଲି ଭାରତ ଲୋକ, ନୋ ଡାଉଟ୍ ଭାରତ ସହିତ କାନାଡ଼ାର ଯେଉଁ ପ୍ରାଇମ୍ ମିନିଷ୍ଟର ଆମେ କହିପାରିବା ସେତେଟା ଭଲ ରିଲେସନ୍ ନଥିଲେ ବି, ବଟ୍ କାନାଡ଼ା ସହିତ ଭାରତରେ ବିଜନେସ୍ ରିଲେସନ୍ ଭଲ ରହିଛି। ନିଶ୍ଚିତ ଭାବରେ ଏଇ ଜିନିଷ ଆମେ ଜାଣିବା ଦରକାର କି ଟେମ୍ପରେଚର୍କୁ ଯଦି କଣ୍ଟ୍ରୋଲ ନ କରାଯାଏ କେଉଁଠି ନା କେଉଁଠି ଇଏ ଯେଉଁ ମୃତ ସଂଖ୍ୟା ଆ ପରବର୍ତ୍ତୀ ମୃତ ସଂଖ୍ୟା ଆହୁରି ଅଧିକା ବଢ଼ିଯିବ। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ସେଇଠି ଯେଉଁ କାନାଡ଼ାରେ ବର୍ତ୍ତମାନ ଆମେ କହିପାରିବା ସ୍କୁଲ କଲେଜ ଏଇ ଯେଉଁ ପର୍ଟିକୁଲାର ଏରିଆରେ ହିଟ୍ ୱେଭ୍ ଅଛି, କ୍ଲୋଜ୍ ଅଛି ବିଲକୁଲ, ତା ସହିତ ବି ଆମେ କହିପାରିବା କୋଭିଡ୍ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁଟାକି ସବୁ ଦେଶର ପ୍ରାୟୋରିଟି ବେସିସ୍ରେ ଦିଆଯାଉଛି, ହିଟ୍ ୱେଭ୍ ଯେହେତୁ ତାଠାରୁ ଅଧିକା ଜୀବନ ନେଉଛି, ବର୍ତ୍ତମାନ ଆମେ କହିପାରିବା କୋଭିଡ୍ ସେଣ୍ଟରଗୁଡ଼ା ବି ବନ୍ଦ ରଖିଛି। ଡେଫିନେଟଲି ଭିଡ଼ିଓ ରଖିବି, ତା ପୂର୍ବରୁ ଗୋଟେ ଜିନିଷ ଆପଣ ଜାଣିବା ପାଇଁ ଚାହିଁବି, ବଟ୍ ହଁ ଟିକିଏ ନଲେଜେବୁଲ୍ କ୍ୱେଶ୍ଚନ୍ ରହିବ, କାହିଁକି ଆକ୍ଚୁଆଲି ଆମେ କହିପାରିବା ପୋଲାର ରିଜନ୍ରେ ଆମେ ଜାଣିଛୁ ଥଣ୍ଡା ହେବା କଥା, ବଟ୍ କାନାଡ଼ା ରିଜନ୍ରେ 50 ଡିଗ୍ରୀ ଟେମ୍ପରେଚର୍ ହେବାର ରିଜନ୍ କ'ଣ ଥାଇପାରେ, ଜିଓଗ୍ରାଫିକାଲ କିମ୍ବା ଆମେ କହିପାରିବା ଭୌଗୋଳିକ କାରଣ, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।